ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଭାରତୀୟ ଜନତା ପାର୍ଟି ଏକ ବ୍ୟାପକ ଆନ୍ଦୋଳନ କରିବାର ଯୋଜନା କରିଛି ଏବଂ ଅନେକ ଗୁଡ଼ିଏ ଯୋଗ୍ୟ ହିତାଧିକାରୀ ରାଜ୍ୟ ସାରା ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରେ ଅନେକ ଗୁଡ଼ିଏ ଯୋଗ୍ୟ ହିତାଧିକାରୀ ବାକି ରହିଯାଇଛନ୍ତି ସରକାରଙ୍କ ଷଡ଼ଯନ୍ତ୍ର ଯୋଗୁଁ ଯୋଗ୍ୟ ହିତାଧିକାରୀଙ୍କ ନାଁ ସେଥିରେ ଯୋଡ଼ି ହୋଇପାରିନି ତାଲିକାରେ ଏବଂ ତା ବଦଳରେ ଗୁଡ଼ିଏ ଅଯୋଗ୍ୟ ହିତାଧିକାରୀ ଦଳୀୟ ଆଧାରରେ ଦଳ ତାଙ୍କ ଦଳୀୟ ଆଧାରରେ ଦଳର ନେତାମାନଙ୍କର ପ୍ରୋତ୍ସାହନରେ ସେମାନଙ୍କ ନାଁ ଯୋଡ଼ି ହୋଇଛି ভারতীয় জনতা পার্টি চেতাবনী দেওয়া চাহুড়ি যে জনেবি যোগ্য হিতধিকারী এ ঘর ঘর নপাইকি বাকি ন এবং গোটিয়ে বি অযোগ্য হিতধিকারী রা সে তািকার নর অযোগ্য হিতধিকারী মানুষ সে তালিকার কাট এবং সেই জায়গায় যোগ্য হিতধিকারী মানুষ পুরাপু ভালিকার যেমি ঘর পাই সেপ ব্যবস্থা জনতা পার্টি দাবি জনাইছি এবং এ কথা তো বহু স্পষ্ট যে এই অথি আমি আন্দোলন পুরাপুরি ভাব ক্রমান্বয়ে লম্বা সময় ধরি চলাইবু যেতদিন পর্যন্ত সরকার এ গরিব লোকের বিধের ষড়যন্ত্র বন্ধ নকর প্রথম কথা হচ্ছে আসন্ন পঁচিশ তারিখ দিন সমগ্র রাজ্যের ତିନିଶହ ଚଉଦ ବ୍ଲକ୍ ଜରିଆରେ ଆମେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏକ ଚେତାବନୀ ପତ୍ର ସେଠି ସମସ୍ତ ସମସ୍ତ ବ୍ଲକ୍ରେ ଆମେ ଦେବାକୁ ଚାହୁଁଛୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣେଇ ଦେଉଛୁ ଯଦି ଗ୍ରାମସଭାରେ କୌଣସି ପ୍ରକାର ରାଜ୍ୟ ସରକାର ଷଡ଼ଯନ୍ତ୍ର କରନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କର ନାଁକୁ ସେଠି ଆପ୍ରୁଭ୍ କରାଇବାକୁ ଚେଷ୍ଟା କରନ୍ତି ନିଶ୍ଚିତ ଭାବରେ ଏ ଆନ୍ଦୋଳନ ପୁରା ଲମ୍ବା ସମୟ ଧରିକି ଚାଲିବ ପଚିଶ ତାରିଖ ଦିନ ସ୍ମାରକପତ୍ର ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଗାମୀ ଏକତିରିଶ ତାରିଖ ଦିନ ଓଡ଼ିଶାର ସମସ୍ତ ବ୍ଲକ୍କୁ ଘେରାଉ କରାଯିବ ଯଦି ରାଜ୍ୟ ସରକାର ନିଜର ଏ ଆଚରଣରେ ପରିବର୍ତ୍ତନ ନ ଆଣନ୍ତି ଇଏ ଆନ୍ଦୋଳନ ଲମ୍ବା ସମୟ ଧରିକି ଚାଲିବ ୟା ପାଇଁ ଆମେ କୋର୍ଟର ବି ଦ୍ୱାରସ୍ଥ ହେବୁ ଏହା ପାଇଁ କେନ୍ଦ୍ର ସରକାରଙ୍କର ଦ୍ୱାରସ୍ଥ ହେବୁ ଯେ ପର୍ଯ୍ୟନ୍ତ ଓଡ଼ିଶାର ଯୋଗ୍ୟ ହିତାଧିକାରୀ ଘର ନ ପାଇଛି ଏବଂ ଅଯୋଗ୍ୟ ଲୋକଙ୍କ ନାଁ ନ କଟିଛି ଆମେ ପୂରାପୁରୀ ଏ ଲଢ଼େଇକୁ ପୁରା ଏକ ନିର୍ଣ୍ଣାୟକ ସ୍ଥିର ସହର ପର୍ଯ୍ୟନ୍ତ ନେଇକି ଯିବୁ ଏକ ନିର୍ଣ୍ଣାୟକ ସ୍ତରମାନେ ପୂରାପୂରି ଭାବରେ ରାଜ୍ୟ ସରକାରଙ୍କୁ କୌଣସି ବି ଜାଗାରେ ଗରିବ ଲୋକଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବାକୁ ଦିଆଯିବ ନାହିଁ ଏ କଥାର ସ୍ପଷ୍ଟ ଏକ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ନେଇସାରିଛି ଆଜି ଯେଉଁଭଳି ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ଐତିହାସିକ ନିଷ୍ପତ୍ତି ନେଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ଅନ୍ତର୍ଗତ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ଚାଉଳ ଦେବା ପାଇଁ ଯେଉଁ ନିଷ୍ପତ୍ତି ନେଲେ ସେଥିପାଇଁ ଆଜି ଏ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ବି ନିଷ୍ପତ୍ତି ନେଇଛି ଯେ ଯେତେ ଓଡ଼ିଶାରେ ଯେତେ ଫେୟାର୍ ପ୍ରାଇଜ୍ ସପ୍ ଅଛି ଯେତେ ରିଟେଲ ସେଣ୍ଟର୍ସ ଅଛି ସବୁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇକି ସେଠି ଫ୍ଲେକ୍ସ ଲାଗିବ ସେଠି ପୋଷ୍ଟର ଲାଗିବ ଏବଂ ସାଧାରଣ ଲୋକ ଏକଥା ବି ସ୍ପଷ୍ଟ ଭାବରେ ଜାଣିବା ଦରକାର ଯେଉଁ ବିଭ୍ରାନ୍ତ କରୁଥିଲେ ରାଜ୍ୟ ସରକାର ବିଭିନ୍ନ ସମୟରେ ଯେ ଚାଉଳ ৰাজনীতি নেকি যোনভাল ভাৱেৰে বিভিন্ন লোক বিভ্ৰান্ত কৰক ভোট ৰাজনীতি কৰাৰ জৱনিকা পিছে সেই কথাৰ পুনচ্ছেদ পিছে আৰু ভাৰতীয় জনতা পাৰ্টি সমস্ত ৰিটেল চেণ্টৰ আগেৰে ফ্লেক্স লগাইব পোষ্টৰ লগাইব প্ৰধানমন্ত্ৰীক ধন্যবাদ জনাইব ধন্যবাদ জ্ঞাপন কৰিব গৰীব লোকৰ সৈতে প্ৰধানমন্ত্ৰী অতি গৰীব লোকৰ মনকু জাণিকি প্ৰধানমন্ত্ৰী এইভাৱে এক ঐতিহাসিক নিষ্পত্তি নেচ্ন বুলি